ତ ଗାଇସ୍ ଇଏ ହେଉଛି ମଟନ୍ ଆଉ ଆଜି ହେଉଛି ଛାଡ଼ ଖାଇ। ମାନେ ଆପଣମାନେ ବୁଝିପାରୁଥିବେ କି ଆଜି ଆମ ଘରେ ମଟନ୍ ହେଉଛି। ତ ପ୍ରଥମେ ମଟନରେ ଲୁଣ, ହଳଦୀ, ସୋରିଷ ତେଲକୁ ମ୍ୟାରିନେସନ୍ କରି ରଖିଦେବେ। ତାପରେ ହାଣ୍ଡିରେ କିଛି ତେଲ ଦେଇଦେବେ, ସେଥିରେ କଟା ହେଇଥିବା ପିଆଜ ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ଦେଇକି ମନ ଇଚ୍ଛା ମସଲାକୁ ପକାଇଦେବେ। ତାପରେ ଏମିତି କଷିବେ ଏମିତି କଷିବେ ଏମିତି କଷିବେ ଯେମିତି ମସଲାଟା ଭଲ ଭାବରେ ସିଝିଯିବ। ତାପରେ ମଟନ୍ ମସଲା ପକାଇଦେବେ, ପକାଇକି ପୁଣି କଷିବେ। ତାପରେ ଟମାଟର ପକାଇ ପୁଣି କଷିବେ, ଆଉ ଲୁଣ ଆଉ ତାପରେ ମ୍ୟାରିନେସନ୍ କରି ରଖିଥିବା ମଟନ୍କୁ ପକାଇଦେବେ। ପକାଇକି ତାକୁ ଏମିତି କଷିବେ ଯେମିତି ମଟନ୍ ଛାନିରେ ସିଝିଯିବ। ବୁଝିଲେ? ତାପରେ କଷି ସାରିକି ସେଥିରେ ପକାଇଦେବେ ଆଳୁ। ଆଳୁକୁ ଆମେ ଆଗରୁ ଭାଜିକି ରଖିଦେଇଥିଲୁ। ଆପଣମାନେ ଚାହିଁଲେ ଭାଜି ପାରିବେନି, କଞ୍ଚା ବି ପକାଇ ପାରିବେ। ତାପରେ ସେଥିରେ ପାଣି ଦେଇଦେଲୁ। ଦେଖୁଛନ୍ତି ମଟନ୍ ପୁରା ରେଡ଼ି। ଆପଣଙ୍କ ଘରେ ଛାଡ଼ ଖାଇରେ କ'ଣ ହେଇଛି ମୋତେ ନିଶ୍ଚିନ୍ତ କୁହନ୍ତୁ।